ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ସନ୍ତୋଷ। ଆସନ୍ତୁ ଜାଣିବା ଆଜିର ବିଷୟ କ'ଣ। ଆଜିର ବିଷୟ, ସ୍ୱସ୍ତିକ ଚିହ୍ନକୁ କାହିଁକି ଶୁଭ ମନାଯାଏ? ଏହି ସ୍ୱସ୍ତିକ ଚିହ୍ନର ଆକୃତିକୁ ଆମ ଭାରତୀୟ ଋଷିମୁନିମାନେ ଅନେକ ସୂକ୍ଷ୍ମ ଅନୁସନ୍ଧାନ ପରେ ଏହା ତିଆରି କରିଛନ୍ତି। ଏହି ସ୍ୱସ୍ତିକରେ ଥିବା ଲମ୍ବା ଓ ଆଡ଼ୁଆ ରେଖା ସ୍ପଷ୍ଟ ସୂଚିତ କରିଥାଏ, ଆମ ବିଶ୍ୱରେ ଏକମେବ ଓ ଅଦ୍ୱିତୀୟ ବ୍ରହ୍ମ ରୂପରେ ବ୍ୟାପୀ ରହିଛନ୍ତି। ସ୍ୱସ୍ତିକରେ ଥିବା ଲମ୍ବା ରେଖା ଜ୍ୟୋତିର୍ଲିଙ୍ଗର ସୂଚନା ଦିଏ ଏବଂ ଆଡ଼ୁଆ ରେଖା ବିଶ୍ୱର ବିସ୍ତାର ସୂଚିତ କରେ। ସ୍ୱସ୍ତିକର ଚାରିଭୁଜ ଅର୍ଥାତ୍ ଭଗବାନ ଶ୍ରୀ ବିଷ୍ଣୁଙ୍କର ଚାରୋଟି ହାତର ପ୍ରତୀକ ଅଟେ। ସ୍ୱସ୍ତିକର ଆକୃତି ସର୍ବାଙ୍ଗ ମଙ୍ଗଳମୟ ଭାବନାର ପ୍ରତୀକ ହୋଇଥିବାରୁ ଏହାକୁ ଆମ ଭାରତୀୟ ସଂସ୍କୃତିରେ ଶୁଭ ମନାଯାଏ। ଏକ ପ୍ରୟୋଗରୁ ଏହା ସିଦ୍ଧ ହୋଇଅଛି ଯେ ସ୍ୱସ୍ତିକ ଚିହ୍ନ ଦେଖି ତ୍ରାଟକ କଲେ ଜୀବନୀ ଶକ୍ତିର ବିକାଶ ହୋଇଥାଏ। ତେଣୁ ଏହି ସ୍ୱସ୍ତିକ ଚିହ୍ନ ସର୍ବାଙ୍ଗ ମଙ୍ଗଳମୟ ହୋଇଥାଏ। ଆଶା କରୁଛି, ଏହି ଭିଡ଼ିଓ ଦ୍ୱାରା ଆପଣମାନେ ସ୍ୱସ୍ତିକ ଚିହ୍ନ କାହିଁକି ଶୁଭ ମନାଯାଏ, ଏହାର ଉତ୍ତର ପାଇପାରିଲେ। ତେବେ ଦର୍ଶକ ବନ୍ଧୁ, ଏଇଭଳି ନୂତନ ନୂତନ ଶିକ୍ଷା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି କିଛି ବୁଝିବାରେ ଅସୁବିଧା ହେଉଛି, ତେବେ କମେଣ୍ଟ ବକ୍ସରେ ଆମକୁ ନିଜର ମତାମତ ଜଣାନ୍ତୁ। ପୁଣି ଏକ ନୂତନ ଭିଡ଼ିଓ, ନୂତନ ଶିକ୍ଷା ନେଇ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବି। ତେବେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।